ସାବୁନରେ ବାରମ୍ବାର ଧୋଉଥିବ। ଯଦି କୌଣସି ଜରୁରୀ କାମରେ ବାହାରକୁ ପିଲାମାନେ ଯାଉଥିବ, ମୁହଁରେ ରୁମାଲ କିମ୍ବା ମାସ୍କ ବାନ୍ଧୁଥିବ ଆଉ ବାହାରେ ସାମାଜିକ ଦୂରତା ରକ୍ଷା କରୁଥିବ। ପିଲାମାନେ, ବର୍ତ୍ତମାନ ଚାଲ ଆମେ ତମ ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ବିଷୟ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟରେ ପାଠ ପଢ଼ିବା। ଆଚ୍ଛା ପିଲାମାନେ, ପ୍ରଥମେ ଆମେ ଯେଉଁ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ପଢ଼ିବା, ଆବର୍ଜନା ବିଷୟରେ ଆମେ କିଛି ଜାଣିବା। ତମେ ଯେତେବେଳେ ବିଦ୍ୟାଳୟ ଆସୁଛ, ସ୍କୁଲ ଆସୁଛ, ରାସ୍ତାର ଦି କଡ଼ ଦେଖୁଛ, ମନ୍ଦିର ଯେତେବେଳେ ଯାଉଛ ସେତେବେଳେ କ'ଣ ଦେଖୁଛ? ଆଉ ଡାକ୍ତରଖାନା ପାଖାପାଖି କ'ଣ ଦେଖୁଛ? ଯେତେବେଳେ ପୋଖରୀକୁ ଗାଧେଇବାକୁ ଯାଉଛ ସେତେବେଳେ କ'ଣ ଦେଖୁଛ? କି ପାର୍କ ଯାଉଛ, କ'ଣ ଦେଖୁଛ? ସବୁଠି କିଛି ନା କିଛି ଆବର୍ଜନା ଦେଖୁଛ। ତମେ ଯାହା ହେଲେ ପଲିଥିନ୍ ମୁଣି ଦେଖୁଥିବ। ଦେଖୁଛ ନା ଦେଖୁନ? ପଲିଥିନ୍ ମୁଣି। ଆଉ କ'ଣ ଦେଖୁଛ? ଗୁଟଖା ଜରି। ଆଉ କ'ଣ ଦେଖୁଛ? ଚିରା କାଗଜ। ଆଉ କ'ଣ ଦେଖୁଛ? ପ୍ଲାଷ୍ଟିକ ଡବା। ଆଉ କ'ଣ ଦେଖୁଛ? ଚକୋଲେଟ ଜରି। ଏମିତି ଦୁନିଆ ଆବର୍ଜନା ତମେ ସବୁ ଦେଖୁଛ। ଦେଖୁଛ ନା ଦେଖୁନ? ହଁ, ଦେଖୁଛ। ତାହେଲେ ପିଲାମାନେ, ଆବର୍ଜନା କେଉଁଠୁ ଆସେ? ଘର ଓଳେଇଲା ବେଳେ ଆମେ କେଉଁ କେଉଁ ଆବର୍ଜନା ପାଇଥାଏ? ଯେତେବେଳେ ଘର ତମେ ଝାଡୁ କର କି ସ୍କୁଲ ଘର ବସିଲା ବେଳେ, ଯେତେବେଳେ ତମ ନିଜ ଜାଗା ତମେ ଝାଡୁ କର, ସେତେବେଳେ ତମେ କ'ଣ କ'ଣ ସବୁ ପାଅ, କହିପାରିବ ତ? ହଁ, ଧୂଳି ପାଅ ବା ବାଲି ପାଅ। ପାଅ କି ପାଅନି? ହଁ। ଛିଣ୍ଡା କାଗଜ ପାଅ। ପାଅ କି ନାହିଁ? ତାପରେ ତମେ ମାନେ ଯୋଉ ପେନ୍, କ୍ୟାପ୍ ଆଉ ଚକୋଲେଟ୍ ମଧ୍ୟ ତମେ ମାନେ ସବୁ ଖାଅ, ସେ ଚକୋଲେଟ୍ ଜରି, ଏଗୁଡ଼ା ସବୁ ଘର ଝାଡୁ କଲା ବେଳେ ତମେ ମାନେ ପାଇଥାଅ। ପାଇଥାଅ ନା ପାଇନଥାଅ? ତାହେଲେ ପିଲାମାନେ, ତମେ ତମ ବହି ଖୋଲ, ବିଜ୍ଞାନ ବହି ଖୋଲ। 130 ପୃଷ୍ଠାରେ ଦେଇଛି, ଘର ଓଳେଇଲା ବେଳେ ଆମେ କେଉଁ କେଉଁ ଆବର୍ଜନା ପାଇଥାଏ। ଦେଇଛି ନା ଦେଇନି? ସେଇଠି ଦି ଲାଇନ୍ ଦେଇଛି। ସେଇ ଦି ଲାଇନ୍ ଭିତରେ ତମେ ଘର ଓଳେଇଲା ବେଳେ କ'ଣ କ'ଣ ସବୁ ଅଳିଆ ପାଅ, ସେଇଠି ଲେଖିବ। ହେଲା? ଲେଖିକି ମତେ କାଲି ଦେଖେଇବ। ତାହେଲେ ପିଲାମାନେ, ଖାଲି ତ ଆମେ ଘରୁ ଅଳିଆ ପାଏନି, ଆମେ ବିଦ୍ୟାଳୟ, ମନ୍ଦିର, ଡାକ୍ତରଖାନା, ଜଳଖିଆ ଦୋକାନ, ଶିଳ୍ପ କାରଖାନା, ଆମେ ଏଇଠୁ ସବୁ କ'ଣ ଅଳିଆ ମଧ୍ୟ ପାଇଥାଏ। ତାହେଲେ ପିଲା, ଆମେ ବିଦ୍ୟାଳୟରୁ କ'ଣ ଅଳିଆ ପାଏ? ବିଦ୍ୟାଳୟ, ମନ୍ଦିର, ଡାକ୍ତରଖାନା, ଜଳଖିଆ ଦୋକାନ ଆଉ ଶିଳ୍ପ କାରଖାନା, ଆମେ ଏଇଠୁ ସବୁ କ'ଣ କ'ଣ ଅଳିଆ ପାଏ? ଆମେ ବିଦ୍ୟାଳୟରୁ କ'ଣ ଅଳିଆ ପାଏ? ବାଲି ପାଏ, ଚିରା କାଗଜ ପାଏ, ପେନ୍, କ୍ୟାପ୍, ଭଙ୍ଗା ପେନସିଲ, ଆମେ ଏଗୁଡ଼ା ସବୁ ବିଦ୍ୟାଳୟରୁ ପାଇଥାଏ। ସେମିତି ମନ୍ଦିରରୁ କ'ଣ ପାଏ? ଫୁଲ, ପତ୍ର। ନଡ଼ିଆ ଖୋଳ, ଏମିତି ଦୁନିଆ ଜିନିଷ ଆମେ ମନ୍ଦିରରୁ ମଧ୍ୟ ପାଏ। ଡାକ୍ତରଖାନାର ପିଲାମାନେ ଆମେ କଣ ପାଏ? ବ୍ୟବହାର ହଉଥିବା ତୁଳା, ଗଜ, କନା ଆଉ ବ୍ୟବହାର ହଉଥିବା ସିରିଞ୍ଜ ଆଉ କଣ ଏମିତି ସାଲାଇନ୍ ବୋତଲ, ଏଗୁଡାକ ସବୁ ଆମେ ପାଉଥାଏ। ସେମିତି ଜଳଖିଆ ଦୋକାନରେ କଣ ପାଅ ଆବର୍ଜନା? ଜଳଖିଆ ଦୋକାନରେ ତମେ ମାନେ ଯୋଉ ଜଳଖିଆ ଖାଇବାକୁ ଯାଅ, ସେଠି ତମକୁ ସେ କଣ କରେ, ଗୋଟେ ପ୍ଲେଟରେ ଜରି ପକେଇକିନା ଦିଏ। ଦିଏ ନା ଦିଏନି? ସେ ଜରି, ଦନା, ପ୍ଲାଷ୍ଟିକ ଦନାରେ ଖାଅ, ଖାଇସାରିଲା ପରେ କଣ କର? ଫିଙ୍ଗି ଦିଅ ସେ ଦନା। ସେମିତି ଜଳଖିଆ ଦୋକାନରେ ମଧ୍ୟ ଆମେ ଦୁନିଆ ଆବର୍ଜନା ପାଇଥାଏ। ଶିଳ୍ପ କାରଖାନାରେ ସେମିତି କଣ ପାଏ? ଚମଡ଼ା ଶିଳ୍ପ କାରଖାନାରେ ଯେମିତି ମନେକର ଚମଡ଼ା ଶିଳ୍ପ କାରଖାନା, ସେଠି କଣ ପାଏ? ତାର ବର୍ଜ୍ୟବସ୍ତୁ କଣ? ଚମଡ଼ା। ସିଏ ବି ଅଳିଆ ଭଳିଆ ହୁଏ। ସେମିତି ଆଉ ଦୁନିଆ ଜିନିଷ ଆମେ ପାଇଥାଏ। ତମେ ମାନେ ତମର ସେଇ ବହିରେ ଦେଇଛି, ବିଦ୍ୟାଳୟ, ମନ୍ଦିର, ଡାକ୍ତରଖାନା, ଜଳଖିଆ ଦୋକାନ ଆଉ ଶିଳ୍ପ କାରଖାନା, ଏଇଠୁ କଣ କଣ ସବୁ ଆବର୍ଜନା ପାଅ। ମୁଁ ତ ଏଇଟା ଲେଖିଲି, ଏତିକି ତମକୁ କହିଦେଲି। ଆଉ କଣ କଣ ସବୁ ଆ ବ୍ୟତୀତ ତମେ ପାଅ, ତମେ ସେଇ କୋଠରୀ ଭିତରେ ସବୁ ଲେଖିକି ମତେ ଦେଖେଇବ। ବୁଝିପାରିଲ? ଆଚ୍ଛା ପିଲାମାନେ, ଏଇ ଯୋଉ ଅଳିଆ ଆମେ ଏଠି ସବୁ ପାଇଲେ, ଆ ବ୍ୟତୀତ ଆମେ ଆହୁରି ଦୁନିଆ ଅଳିଆ ପାଏ କି ନାହିଁ? ଏସବୁ ଆମ ସ୍ୱାସ୍ଥ୍ୟ ଖରାପ କରେ। ଆଚ୍ଛା କହିଲ, ଇଏ ଅଳିଆକୁ ନଷ୍ଟ କରି ହବ କି ନାହିଁ? ଇଏ ଆବର୍ଜନା କେତେ ପ୍ରକାର? ତମେ ଭାବୁଥିବ, ଇଏ ତ ଫୁଲ ତ ନଷ୍ଟ ହେଇଯିବ, ଦିଦିକୁ ଆବର୍ଜନା କଣ କହୁଛନ୍ତି? ଆଚ୍ଛା, ଏଥିରୁ କଣ ନଷ୍ଟ ହବ, କଣ ନଷ୍ଟ ହବନି? ଏସବୁ ଆବର୍ଜନା ରହିଲା। ଆବର୍ଜନାକୁ ଦି ଭାଗରେ ବିଭକ୍ତ କରାଯାଇଛି, ହେଲା। ଗୋଟେ ହଉଛି ମାଟିରେ ମିଶି ପାରୁଥିବା ଆବର୍ଜନା, ଆଉ ଗୋଟେ ହଉଛି ମାଟିରେ ମିଶି ନ ପାରୁଥିବା ଆବର୍ଜନା। ମାଟିରେ କୋଉ କୋଉ ଆବର୍ଜନା ମିଶି ପାରେ ତମେ ଭାବୁଥିବ। ଯୋଉ ଆବର୍ଜନା ଗୁଡିକ ହେଲା, ଯୋଉ ଆବର୍ଜନା ଗୁଡିକ କଣ ହୁଏ, ପ୍ରାଣୀ ଆଉ ଉଦ୍ଭିଦ ଶରୀରରୁ ଆମକୁ ମିଳେ, ସେଇଗୁଡିକ ମାଟିରେ ମିଶି ପାରେ। ଯେମିତି ଗାଈ ଗୋବର, ତାପରେ ଖତ, ଆଉ ଉଦ୍ଭିଦରୁ କଣ ମିଳେ? ପତ୍ର, ତା ଡାଳ, ଫୁଲ, ହେଲା, ଆଉ ମଣିଷର ମଲା ଶରୀର, ଏସବୁ କଣ ମାଟିରେ ମିଶି ପାରେ। ତାହେଲେ ଆ ବ୍ୟତୀତ ମାନେ ଯୋଉଟା ପ୍ରାଣୀ ଆଉ ଉଦ୍ଭିଦରୁ ମିଳି ନଥିବ, ସେଟା ପ୍ରାୟ ମାଟିରେ ମିଶି ପାରେ ନାହିଁ। କିନ୍ତୁ ଆମକୁ କୋଉଟା ବେଶୀ ମିଶି ପାରେ? ମାଟି ପ୍ରାଣୀ ଆଉ ଉଦ୍ଭିଦଙ୍କ ଶରୀରରୁ ଯୋଉଟା ମିଳୁଥିବ, ସେଇଟା ମିଶି ପାରେ। ଆଉ କୋଉଟା ମିଶି ପାରେନି? ଯେମିତି ଧାତବ ଜିନିଷ, ଲୁହା, କାଚ, ହେଲା। ଧାତବ ଜିନିଷ, ଲୁହା ମିଶି ପାରିବ କି? ତା ଖଣ୍ଡ ମିଶି ପାରିବନି। କାଚ ମିଶି ପାରିବ କି? ମିଶି ପାରିବନି। ପ୍ଲାଷ୍ଟିକ ଜିନିଷ ମିଶି ପାରିବ କି? ନାଇଁ, ମିଶି ପାରିବନି। ପଲିଥିନ ମିଶି ପାରିବ କି? ନା। ଏତକ ସବୁ କିଛି ଆ ଭିତରୁ ପ୍ରାଣୀ ଆଉ ଉଦ୍ଭିଦ ଦେହରୁ ବାହାରିଛି କି? ବାହାରିନି। ତେଣୁ ଏସବୁ ମାଟିରେ ମିଶି ପାରିବନି। ତାହେଲେ ପିଲାମାନେ, ଆମେ ଜାଣିଲେ କୋଉଟା ମାଟିରେ ମିଶି ପାରିବ, କୋଉଟା ମାଟିରେ ମିଶି ପାରିବନି। ବୁଝିପାରିଲ ନା ବୁଝିପାରିଲନି? ଯଦି ବୁଝିପାରିଲ, ତାହେଲେ ତମ ବହିରେ ଦେଇଛି କୋଉଟା ମାଟିରେ ମିଶି ପାରିବ, କୋଉଟା ମାଟିରେ ମିଶି ପାରିବନି। ତମେ ମାନେ ସେ ବହି ଖୋଲିବ ଆଉ ଯୋଉଟା ମାଟିରେ ମିଶି ପାରିବ ସେଗୁଡ଼ିକ ଲେଖିବ, ଯୋଉଟା ମାଟିରେ ମିଶି ପାରିବନି ସେଗୁଡ଼ାକ ଲେଖିବ। ଆଉ ମୁଁ ଯୋଉ କହିଲି ତମକୁ, ଘର ଝାଡୁ କଲାବେଳେ କ'ଣ ମିଳେ ସେଇଟା ଲେଖିବ। ତାପରେ ଆମର ବିଦ୍ୟାଳୟ, ମନ୍ଦିର, ଡାକ୍ତରଖାନା, ଜଳଖିଆ ଦୋକାନ, ଶିଳ୍ପ କାରଖାନା, ଏଠୁ ସବୁ କ'ଣ କ'ଣ ଆବର୍ଜନା ମିଳେ ସେ ବହି ଖୋଲିକି ଲେଖିବ। ନ ଯଦି ନ ବୁଝିପାରୁଛ, ତାହେଲେ ଘର ଲୋକଙ୍କୁ ମଧ୍ୟ ପଚାରି ବୁଝି ଲେଖିବ। ନହେଲେ ମୋତେ ନେକ୍ସଟ ଜଣେଇବ ତମେମାନେ, ଦିଦି ଆମେ ଏଇଟା ବୁଝିପାରିଲୁନୁ, ଆମକୁ ଆଉ ଥରେ ବୁଝାନ୍ତୁ। ତାହେଲେ ଆଜି ପାଇଁ ଏତିକି। ଏଇଟା କରିକିନା ମୋତେ ଆରଥରକ ଦେଖେଇବ ନେକ୍ସଟ ପିରିୟଡ଼କୁ। ଧନ୍ୟବାଦ ପିଲାମାନେ।